ଅଙ୍ଗ ତସ୍କରଙ୍କୁ ଅହେତୁକ ଅନୁକମ୍ପା କାହିଁକି? ପୁଣି ବିବାଦରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ, ବଳି ଓ ଦୁଷ୍କର୍ମ ଥିଓରି କହି ଅଙ୍ଗ ଚୋରି ଅଭିଯୋଗକୁ ଡାଇଭର୍ଟ ପାଇଁ ପ୍ରୟାସ, ସାମ୍ବିଧାନିକ ପଦରେ ରହି ବିଜେଡି ମୁଖପାତ୍ର ସାଜିଥିବା ଅଭିଯୋଗ। ଅଙ୍ଗ ତସ୍କରୀକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ, ମନ୍ତ୍ରୀ ଅରୁଣ ସାହୁଙ୍କ ସୁରକ୍ଷା ପାଇଁ ଓକିଲାତି କଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ପୁଣି ଥରେ କହିଛନ୍ତି, ପରୀକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥାଇପାରେ କିମ୍ବା ବଳି ହୋଇଥାଇପାରେ, କିନ୍ତୁ ଅଙ୍ଗ ତସ୍କରୀକୁ ନେଇ କହିଛନ୍ତି ଏହା ସମ୍ଭବ ନୁହେଁ। ସେପଟେ ସନ୍ଧ୍ୟାବତୀଙ୍କୁ ଜବାବ ଦେଇଛନ୍ତି ପରୀର ବାପା ଅଶୋକ ସାହୁ, ଅଭିଯୋଗ କରିଛନ୍ତି ରାଜନୀତି କରୁଛନ୍ତି ସନ୍ଧ୍ୟାବତୀ, ବାବୁଲି ନାୟକର ଘରୁ ବାହାରିବା ପରେ ସେ କଥା କହୁଛନ୍ତି। ମୁଁ ଆଶଙ୍କା ହେଉଛି କରିଛି, ଯେଉଁଟା ମୁଁ ଦେଖିଲି, ଯେଉଁ ସ୍ଥିତି ସେଠି ଦେଖିଲି, ମୁଁ ଆଶଙ୍କା କରୁଛି ଯଦି ବଳି ହେଉଛି ଦିଆଯାଇଥାଏ ପାରିଥାଏ, କାହିଁକିନା ସେଇ ଅଞ୍ଚଳ ମଧ୍ୟ ଯେଉଁ ବଳି ଗୁଣିଗାରେଡ଼ିର ପ୍ରଭାବିତ ଅଞ୍ଚଳ ନୟାଗଡ଼, ଆଉ ତା'ର ଯେଉଁ ବଡି ପାର୍ଟସ୍ ହେଉଛି ସବୁ ନାହିଁ, ଯେଉଁ ଡିକମ୍ପୋଜ୍ ଅବସ୍ଥାରେ ଯେଉଁ ଥିଲା, ଖପୁରୀ କଙ୍କାଳ ଥିଲା, ଖପୁରୀ ଥିଲା, ହାତ ନାହିଁ, ଏମିତି ବିଭିନ୍ନ ଅଙ୍ଗ ମଧ୍ୟ ହେଉଛି ନାହିଁ। ଯେହେତୁ ଲକଡାଉନ୍ ସମୟ ଥିଲା ଜୁନ୍ ମାସରେ, ସେହି ସମୟରେ ଯଦି ଜଣେ ଅଙ୍ଗ ତସ୍କରୀ ହୋଇଥାନ୍ତା ତାହେଲେ ଜଣଙ୍କର କିଡ଼ନୀ ହେଉ କି ଆଖି ହେଉ କି ସେଇଟା ଆଉ କୌଣସି ଜିନିଷ ନୁହେଁ ଯେ ଆମେ ନେଇକି ରଖିଦେବୁ ଆଉ ପୁଣି ଆଣିକି ସେଇଠି ପକାଇବୁ, ଯେହେତୁ ସେଇଠି ପୁଣି ଆସିକି ତା'ର ଡେଡ଼୍ ବଡ଼ିର ପାର୍ଟସ୍ ହେଉଛି ପଡ଼ିଛି, ଯଦି ଯିଏ ନେଇଯାଇଥାନ୍ତା ତାହେଲେ ସେ କାହିଁକି ପୁଣି ସେଇ ଜାଗାକୁ ପକାଇଥାନ୍ତା, ସେଇଠି ତ ପକାଇବ, ସେ ମିସିଂରେ ଯାଇଥାନ୍ତା, ସେ କାହିଁକି ପକାଇଥାନ୍ତା? ତେଣୁ ସେଇ ଦୃଷ୍ଟିରୁ ଯେହେତୁ ତା'ର ବଡ଼ି ପାର୍ଟସ୍ କିଛି ନାହିଁ, ବଳି ଦେଲେ ମଧ୍ୟ ଆଙ୍ଗୁଠି ବଳି ଦିଅନ୍ତି, ହାତ ବଳି ଦିଅନ୍ତି, ଆଖି ବଳି ମଧ୍ୟ ଦିଅନ୍ତି, ଏସବୁ ବଳି ମଧ୍ୟ ବଳିର ପ୍ରଥା ମଧ୍ୟ ରହିଛି, ତେଣୁ ଶିଶୁ ବଳିର ପ୍ରଥା ମଧ୍ୟ ରହିଛି। ଗୃହ ରାଷ୍ଟ୍ରମନ୍ତ୍ରୀ ଖୋଦ ଅଙ୍ଗ ତସ୍କରୀ ଦୁଷ୍କର୍ମ ହତ୍ୟା କଥା ଉଠାଉଛନ୍ତି, ଆପଣ ସେତେବେଳେ ଗୋଟେ ଭିନ୍ନ କଥା ଉଠାଉଛନ୍ତି। ନାଇଁ ନାଇଁ, ଏଇଟା ହେଉଛି ଆଶଙ୍କା, ଭିନ୍ନ ତଥ୍ୟ କିଛି ବାଟବଣା କରିବା ପାଇଁ ଏ ଦିଗରେ ମଧ୍ୟ ତଦନ୍ତ କରାଯାଉ, ଆଉ ଯେଉଁ ପାଇଁ ମଧ୍ୟ ଯେଉଁ ଉଠୁଛି ସେଇଟା ମଧ୍ୟ ପସିବିଲିଟି ଅଛି, କାହିଁକିନା ଯଦି ଜଣେ ଦୁଷ୍କର୍ମ ହୋଇଥିବ ତା'ର ସବୁ ଏଭିଡେନ୍ସକୁ ଲୁଚାଇବା ପାଇଁ ମଧ୍ୟ ସେମାନେ କରିଥାଇ ପାରନ୍ତି, ଯେଉଁ ଡିକମ୍ପୋଜ୍ କରିଥାନ୍ତି କେମିକାଲ ଦେଇକି, ତେଣୁ ସେଇଟା ବି ମଧ୍ୟ ପସିବିଲିଟି ଅଛି। ମୁଁ ଦୁଇଟା ଯାକ କଥା ମଧ୍ୟ କହିଛି, ଆଇଦର ବଳି ପାଇଁ ନେଇଥାଇପାରନ୍ତି କିମ୍ବା ଦୁଷ୍କର୍ମ ପରେ ତା'ର ତାକୁ ଏଭିଡେନ୍ସକୁ ନଷ୍ଟ କରିବା ପାଇଁ ମଧ୍ୟ ସେମିତି ଡିକମ୍ପୋଜ୍ କରାଯାଇଥାଇପାରେ। ଅଙ୍ଗ ତସ୍କରୀ କଥାଟା ନାଇଁ, ସେଇଟା ହେଉଛି କାହିଁକିନା ପସିବୁଲ୍ ନୁହେଁ। ବାବୁଲି ଘରକୁ ସେ ପ୍ରଥମେ ଆସିଲେ, ବାବୁଲି ଯାହା କହିଲା ସେଇ ଅନୁସାରେ ସେ କହିଛନ୍ତି, କିନ୍ତୁ ତାଙ୍କର ନିଜସ୍ୱ ମତ ନୁହଁ, ସେ ବାବୁଲି କହିବା ଅନୁସାରେ ତାର ମତ ସେ ତାଙ୍କ ମୁହଁରେ ଉପସ୍ଥାପନ କରିଛନ୍ତି। ବାବୁଲି ଘରକୁ ଯାଇଛନ୍ତି, ବାବୁଲି ହସ ହସ ମୁହଁରେ ତାଙ୍କୁ ଆଉ ସାଧାରେ ବସାଇଛି ଚେୟାରରେ, ସେ ବସିକି କଥାବାର୍ତ୍ତା ହେଇଛନ୍ତି, ତାପରେ ସେ କହିଛନ୍ତି ସେ ଗୋଟେ ରାଜନୀତି କରିଛନ୍ତି। ଆଜ୍ଞା, ନୟାଗଡ଼ରେ ଗୋଟେ ଅଙ୍ଗ ତସ୍କରୀ ର୍ୟାକେଟ୍ ଚାଲିଛି, ଆଉ କରଣାମଣିରେ ଗୋଟେ ଟୋକାର ବି ଆଖି ତାଡ଼ିକି ନେଇଯାଇଛନ୍ତି, ଆମ ପରୀର ଆଖି କିଡ଼ନୀ ସବୁ ତାଡ଼ିକି ନେଇଯାଇଛନ୍ତି। ସେ ଗୋଟେ ବାବୁଲି ନାୟକ ନୟାଗଡ଼ର କିଛି ତାର ସହଯୋଗୀମାନଙ୍କୁ ଧରି 10-12 ବର୍ଷ ହେଲା ଆଜ୍ଞା ଏଇ କାମ ସେ ଚଲେଇଲାଣି। ଏବେ ନଜର ପକାନ୍ତୁ ସନ୍ଧ୍ୟାବତୀଙ୍କ ବିଜେଡି ଲିଙ୍କ ଉପରେ। ସନ୍ଧ୍ୟାବତୀ ବିଜେଡି ଟିକେଟରୁ ପୁରୀରୁ ଜିଲ୍ଲା ପରିଷଦକୁ ନିର୍ବାଚିତ ହୋଇଥିଲେ, 2014ରେ ପିପିଲି ବିଧାନସଭା ଆସନରୁ ପ୍ରାର୍ଥୀ ରେସ୍ରେ ବି ରହିଥିଲେ। ଏହି ଫଟୋ ତାଙ୍କର ବିଜେଡି ଲିଙ୍କକୁ ଦର୍ଶାଉଛି। ଏବେ ବଡ଼ ପ୍ରଶ୍ନ, ପରୀ ବାପା ମା ଓ ଅନ୍ୟ ରାଜନୈତିକ ଦଳ ଅଙ୍ଗ ଚୋରି ଅଭିଯୋଗ ଆଣୁଥିବା ବେଳେ କେଉଁ ଆଧାରରେ ଖଣ୍ଡନ କରୁଛନ୍ତି ସନ୍ଧ୍ୟାବତୀ ମ୍ୟାଡାମ? ସନ୍ଧ୍ୟାବତୀ ମ୍ୟାଡାମ କେମିତି ଜାଣିଲେ ଅଙ୍ଗ ଚୋରି ନୁହେଁ ବଳି ହୋଇଥାଇପାରେ ବୋଲି? କାହା ଭାଷା କହୁଛନ୍ତି ସନ୍ଧ୍ୟାବତୀ? ସାମ୍ବିଧାନିକ ପଦବୀରେ ଅଛନ୍ତି ନା ଦଳୀୟ ମୁଖପାତ୍ର, ଏନେଇ ବି ପ୍ରଶ୍ନ ଉଠିଛି। ପରୀ ଘଟଣାକୁ ବି ଏମାନେ ପୋତି ଦେବା ପାଇଁକି ଅପଚେଷ୍ଟା କରୁଛନ୍ତି, ଆଉ ତଥ୍ୟ ପ୍ରମାଣ ନଷ୍ଟ କରିବା ପାଇଁକି SIT ଟିମ୍କୁ ପଠାଇଛନ୍ତି ସେଠିକି। ଏତିକି କଥା ସ୍ପଷ୍ଟ ଭାବରେ ବାରି ହେଉଛି। ଆଉ ଯେଉଁ ତାଙ୍କର ମ୍ୟାଡ଼ାମ କିଏ କହିଲେ ସନ୍ଧ୍ୟାବତୀ ନା କ'ଣ କାହା ନାଁ କହିଲେ, ଯିଏ ବଳି ନା କ'ଣ ସବୁ ନୂଆ ନୂଆ କଥା ସିଏ କହୁଛନ୍ତି, ଏଇଟା କେବଳ କଥାକୁ ଗୋଳେଇବା ପାଇଁକି। ଜଣେ ଦାୟିତ୍ୱବାନ ଅନୁଷ୍ଠାନ କେବେ ଏଭଳି କଥା କହିବ ନାହିଁ। ତଦନ୍ତ ଯେତେବେଳେ ହେଇନାହିଁ, ଚୂଡ଼ାନ୍ତ ପରିସ୍ଥିତିରେ ପହଞ୍ଚି ନାହିଁ, CBI ତଦନ୍ତ ହେଇନାହିଁ, ସେତେବେଳେ ରାଜ୍ୟ ସରକାର ତାଙ୍କ ଲୋକ ଲଗେଇକିରି ଏଠି ଗୋଟେ ଗୋଳିଆ ପାଣି କରିବା ପାଇଁକି ଅପଚେଷ୍ଟା କରୁଛନ୍ତି। ଏଇଟା ଅତ୍ୟନ୍ତ ନିନ୍ଦନୀୟ କଥା, ଏଇଥିପାଇଁକି ଯେ କେବଳ ପରୀ ନୁହେଁ,
विगत दुई वर्ष भितर 5,500 शिशु अपहरण ये यहाँ ओडापा गोटे बड़ समस्या या को गुरुत्वर सह समस्त नवा उचित बाबुली वेहिकल गुड़ाक तार जेसीबी आठ भिड़ भी था लोक भी थे तीन टा छुआ खेलु कहले भी किए नहीं बोल कर जड़े छुआ देखला से कहला भी किए झीटा को नेला एवं सापर से जो जगार तार शरीर शेषांश मिली से जगार से आगु नाला से कमी से आसला मानने परी कौ किडनाप हो जा तार शरीर अंग जो किडनी है तार आखि है ये सब काढ़ी कौ गोटे भि आई पी को लगि थे कि बहुत बड़ पैसा वाला को लगि थे जो घंटा बड़ा भाव योजना चलती मैंने अंग तस्करी आपड़ा सन्देह कर निश्चित सर परी घटना रे कथा आसुची जो माने तांको गाँव में अच्छा से रीतमत ड्रग्स खाई लोक मैंने गोटे अमानवीय कांड घटाऊ सहित किडनी आखि चोरी गोटे बड़ राकेट चलती पुलिस या भितर खबर पाई ये संपर्क में ना या गोटे उड़ा खबर ना पुलिस अजाणत ये सब घटना हो ना ये बास्तव में ये घटना किसी अच्छी ये गोटे उड़ा खबर ड्रग्स खाई पारती कि जो आखि चोरी किडनी चोरी ये सब भूल कथा सेमिति घटना के नजर को आसी ना केमिकल कहीं पकड़ा कहीं से केवल पूरी हाड़ सविशेष अंग मिलला अंग प्रत्यंग कहीं मिललानी जदि आप भावुंत या भितर किसी ना बोली पुलिस तो कौ दिग को गोटे नहीं बुझु जापर हाँ जेहेतु 10 दिन बीती जाइला तार कौन केवल हाड़ छड़ा आ किसी नाला तेणु केमिकाल यूज एपर्तंत किसी मिलना फोरेन्सिक फोरेन्सिक तार डीएनए टेस्ट पठाई था मैडम घंट घोड़ाई रिपोर्ट अर्गस न्यूज़।